ଗାନ୍ଧୀ ତୋର ଦେଶରେ। ପୁଅ ଠାରୁ ବାପା ଗାଳି ବି ଶୁଣେ। ଗାନ୍ଧୀ ତୋର ଦେଶରେ। ଗାନ୍ଧୀ ତୋର ଦେଶରେ। ସମାଜ କେମିତି ସୁଧାରିବ, ତାକୁ ସୁଧାରିବା ଲୋକ ଯେଉଁ ଯୁବକ, ସେ ଦିନକୁ ଦିନ ମଦ ପିଇକିରି ଯଦି ନିଶାରେ ରହିବ, ତାହେଲେ ଦେଶ ନିଶ୍ଚିତ ଭାବରେ ତା'ର ଭବିଷ୍ୟତ ଅନ୍ଧାର ହେଇଯିବ। ଆଉ ସରକାର ଆଜିର ଚାହୁଁଛନ୍ତି ଯେ କେମିତି ସବୁ ଯୁବକମାନେ ମଦ ପିଅନ୍ତୁ। ସେଥିପାଇଁ ଗୋଟିଏ ଜାଗାରେ ଗୋଟିଏ ଥିଲା, ତା ଦେହରେ ଧୀରେ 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 ତା'ର ତିନି ଗୁଣା କରିସାରିଲେଣି। ତ 2-3 ବର୍ଷରେ ଯଦି ମଦ ଦୋକାନ ତିନି ଗୁଣା ହେଇଯିବ, ତ ଯୁବକମାନେ ବି ତିନି ଗୁଣ ପରିମାଣରେ ମଦ ପିଇବା ଆରମ୍ଭ କରିଦେବେ। ଆଉ ଭବିଷ୍ୟତ ଅନ୍ଧାର ନ କରି କେମିତି 75ତମ, 76ତମ ହେଲା ବେଳକୁ ଦେଶ ଆହୁରି ସୁଧୁରିଥିବ, ନୂଆ ଯୁବକପିଢ଼ି ଦେଶ ପାଇଁ କାମ କରୁଥିବେ, ଦେଶର ଉନ୍ନତିରେ କାମ ଦେଉଥିବେ, ସାମିଲ ହେଉଥିବେ, ସେଇଆ ହିଁ ଆମେ ଚାହୁଁଛୁ। ଅସ୍ତରଙ୍ଗକୁ ମଦମୁକ୍ତ କରିବା ପାଇଁ ଆମେ ଲକ୍ଷ୍ୟ ରଖିକି ଆଜିର ଆନ୍ଦୋଳନ ଆରମ୍ଭ କରୁଛୁ। ଗୋଟିଏ ପରେ ଗୋଟେ ମଦ ଦୋକାନ ମଧ୍ୟ ଖୋଲୁଛି। ଆପଣମାନେ ମଧ୍ୟ ମଦମୁକ୍ତି ଅଭିଯାନ ଯେଉଁ ରଖିଛନ୍ତି, ଆନ୍ଦୋଳନ ମଧ୍ୟ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ମଦ ଦୋକାନ ଖୋଲୁଛନ୍ତି, କିନ୍ତୁ ଆପଣଙ୍କ କଥାର କୌଣସି ଫରକ ପଡ଼ୁନାହିଁ। କ'ଣ ମତ ରଖିବେ? ତ ଗୋଟିଏ ପଟେ ଆମେ ପୂର୍ବରୁ 75 ବର୍ଷ ତଳେ ଇଂରେଜମାନଙ୍କର ଗୋଲାମ ଥିଲେ, କିନ୍ତୁ ଆଜିର ଯୁବପିଢ଼ି ନିଶ୍ଚିତ ଭାବରେ ଇଂରେଜମାନଙ୍କର ତ ଗୋଲାମ ନାହିଁ, କିନ୍ତୁ ନିଶା କବଳରେ ଗୋଲାମ ହେଇକରି ଅଛି। ଦେଶ କାଲି ବି ଅନ୍ଧାରରେ ଥିଲା, ଆଜି ବି ଅନ୍ଧାରରେ। ଅନ୍ଧାରରେ ପୁରା ଆଲୋକିତ କରିବା ପାଇଁ 75ତମ ବର୍ଷରେ ଆମେ ଶପଥ ନେଉଛୁ ଯେ 76 ବର୍ଷତମ, 77ତମରେ ଯେମିତି ଆମ ଅସ୍ତରଙ୍ଗ ମଦମୁକ୍ତ ହେଇକରି ରହିଥିବ। ଅସ୍ତରଙ୍ଗରେ ଅନେକ ଅଞ୍ଚଳରେ ଚୋରା ମଦ ବ୍ୟବସାୟ ଚାଲିଛି। ଏଠି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଖୋଲମ ଖୋଲା ତାଙ୍କୁ ପ୍ରୋତ୍ସାହନ ଦେଉଛି, ଯାହାକି ଆଳସାହି ଛକ ହେଉ କିମ୍ବା ନଗର ଛକ, ବିଭିନ୍ନ ସେଠର ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଜାଗାରେ ମଧ୍ୟ ଚୋରା ମଦ ବ୍ୟବସାୟ ଚାଲିଛି। ତା ସହିତ ଖୋଲମ ଖୋଲା ଦିନରେ ମଧ୍ୟ, କ'ଣ କହିବେ? ତ ସରକାର ସେ ଚୋରଙ୍କୁ ଯଦି ସାମିଲ କରିବ ବା ଭୁଲଟାକୁ ଯଦି ଠିକ୍ ଭାବରେ ନ୍ୟାୟସଙ୍ଗତ କରିକିରି, ଭୁଲଟାକୁ ଜଷ୍ଟିଫାଏ କରିକିରି ଯଦି ଚାରିଆଡ଼େ ମଦ ଦୋକାନ ଖୋଲିଥିବେ, ତାହେଲେ ସେଥିରୁ ସାଧାରଣ ଲୋକଟି ସାହସ ପାଇବ ଭୁଲ କାମ କରିବା ପାଇଁ। ଯଦି ସରକାର ମଦ ଦୋକାନ ଖୋଲୁଛି, ସାଧାରଣ ଲୋକଟା ଚୋରା ମଦ ଦୋକାନ ଖୋଲିବାକୁ ସାହସ ପାଇବ ତାଠାରୁ। ତ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ କେମିତି ଲାଇସେନ୍ସ ନ ମିଳୁ ଏ ଜାଗାରେ, ଓଡ଼ିଶାରେ କେମିତି ମଦ ବନ୍ଦ ହେଇଯାଉ, ସେଥିପାଇଁ ଚିନ୍ତା କରୁଛୁ।